ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମଟନ୍ ଆଣିଛି। ତ କିଲେ ମଟନ୍ରେ ମୁଁ ଆଜି ଆପଣଙ୍କୁ ଦେଖେଇବି ବାରିପଦା ଷ୍ଟାଇଲ୍ ରୋଷେଇ। ତ ମୁଁ ଏଠି କିଛି ଲୁଣ ନେଇଛି, ତାପରେ ହଳଦୀ ଗୁଣ୍ଡ ନେଇଛି। ତାକୁ ଭଲ ଭାବରେ ଆମେ ଗୋଳେଇକି ତାକୁ ରଖିନେବା। ଏଥିରେ ମୁଁ ଆଉ କିଛି ଦେଉନାହିଁ, କାହିଁକିନା ଆମେ ଯେମିତି ନର୍ମାଲି ଗାଁ ଗହଳିରେ ଯେମିତି ଖାଆନ୍ତି ଆମେ ସେମିତି ବନେଇବା ପାଇଁ ଚାହୁଁଛେ। କିଛି ମସଲା ମୁଁ ଏଥିରେ ୟୁଜ୍ କରିନି କି ଏଥିରେ ଗୋଳେଇବା ପାଇଁ, କେବଳ ଲୁଣ ଆଉ ହଳଦୀ ଦେଇଛି। ତ ମୁଁ କରେଇ ବସେଇଛି। କରେଇ ଗରମ ହେଇଗଲା ପରେ ମୁଁ ଏଠି ସୋରିଷ ତେଲ କିଛି ଦେଇଛି। ତେଲ ଆମର ଗରମ ହେଇସାରିଲାଣି। ମୁଁ କିଛି ଆଳୁ ନେଇଛି, ତ ତାକୁ ଟିକେ ତେଲରେ ଭାଜି ଦେବା ପାଇଁ। ତ ତାକୁ ଟିକେ ଭଲରେ ଭାଜି ଦେବା। ଭାଜି ସାରି ମାନେ ଜଷ୍ଟ ହାଲକା ଲୁଣ ଦେବା, କାହିଁକିନା ଆଳୁ ଭିତରକୁ ଲୁଣଟା ହିଁ ଯିବ। ତାପରେ ମୁଁ ତାକୁ ଘୋଡ଼େଇ ଦେବି। 5 ମିନିଟ୍ ପରେ ପୁଣି ଘୋଡ଼ଣୀ କାଢ଼ି ତାକୁ ଟିକେ ଏପଟ ସେପଟ କରିଦେବା, ନହେଲେ ଲାଗିଯିବ। ଗୋଟେ ସାଇଡ଼୍ରେ ଯଦି ଆମେ ଢାଙ୍କୁଣୀ ନ ଖୋଲିବା, ଗୋଟେ ସାଇଡ଼୍ ଲାଗିଯିବ। ତାକୁ ଟିକେ ଭଲ ଭାବରେ ସନ୍ତୁଳି ନେବା ଆଳୁକୁ। ଦେଖନ୍ତୁ, ଏଠି ଆଳୁ ମୋର ସନ୍ତୁଳି ହେଇଗଲାଣି ଭଲସେ। ଆଉ ଜଷ୍ଟ ଟିକେ ଖାଲି ଫ୍ରାଏ କରିଦେବି। ସିଝି ବି ଗଲାଣି ଆଳୁ। ତାକୁ ମୁଁ ଏବେ କାଢ଼ି ନେବି ଠିକ୍ସେ। ତାପରେ ପୁଣି କିଛି ସୋରିଷ ତେଲ ମୁଁ ଦେଲି। ମଟନ୍ ଏବେ ପ୍ରସ୍ତୁତି କରିବା। ତେଲ ଗରମ ହେଇଗଲାଣି। ତେଜପତ୍ର କିଛି ମୁଁ ଦେଲି ତା ଭିତରେ। ତାପରେ ପିଆଜ କାଟିକି ରଖିଥିଲି, ପିଆଜକୁ ଟିକେ ପକେଇଲି ତେଲରେ। ତାକୁ ଭଲସେ ପୁରା ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତାପରେ ମୁଁ ପିଆଜରେ କିଛି ଲୁଣ ଦେଇଦେଲି, କାହିଁକିନା ବହୁତ ଜଲ୍ଦି ହେଇଯିବ ଲୁଣ ଦେଇଦେଲେ। ଦେଖନ୍ତୁ, ପିଆଜ ଆମର ଯେତେବେଳେ ଆସ୍ତେ ଆସ୍ତେ ହେଇ ଆସିଲାଣି, ବେଶୀ ଆଉ ଲାଲ କରିବେନି, କାହିଁକିନା ବେଶୀ ଲାଲ କଲେ ଭଲ ମାନେ ଲାଗେନି ଭଲ। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲସେ କଷି ନେବା ଭଲସେ। ଦେଖନ୍ତୁ, ଭଲସେ କଷି ହେଇ ଆସିଲାଣି। ତାପରେ ମୁଁ କିଛି ଲୁଣ ଆ ଭିତରେ ଦେବି। କେବଳ ମସଲା ପାଇଁ ହିଁ ଲୁଣ ଦେବି, କାହିଁକିନା ମାଂସରେ ଆମେ ହଳଦୀ ଲୁଣ ଗୋଳେଇକି ଅଲରେଡ଼ି ରଖି ସାରିଥିଲେ। ତାପରେ ହଳଦୀ ଦେଲି, ତାପରେ ଧଣିଆ ଗୁଣ୍ଡ ଦେଲି ମୁଁ, ତାପରେ ଅଳ୍ପ ଜିରା ଗୁଣ୍ଡ ଦେଇଥିଲି। ବେଶୀ ମୁଁ ମସଲା ଏଠି ୟୁଜ୍ କରିନି। ତ ଭଲସେ ମସଲା ସହିତ ତାକୁ ଗୋଳେଇ ନେବା। ତାପରେ ମୁଁ କିଛି ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡକୁ ପାଣିରେ ପକାଇ ରଖିଥିଲି, କାହିଁକିନା ପାଣିରେ ପକାଇ ରଖିଲେ ଟିକେ ଭଲ କଲର୍ ହୁଏ। ତ ତାକୁ ମୁଁ ସେଇଟାକୁ ଦେଇଦେଲି ମସଲାରେ। ଭଲସେ କଷି ନେବା ଟିକେ। ଭଲସେ କଷିଗଲା ପରେ ମୁଁ ଟିକେ ମସଲାର ପାଣିଟା ଯେଉଁ ତାଟିଆଟାକୁ ଟିକେ ଧୋଇକି ଦେଇଦେଲି ପାଣି, ଅଳ୍ପ ଟିକେ ପାଣି ଦେବେ। ତାପରେ ମୁଁ ମିଟ୍ ମସଲା ମାନେ ଯେଉଁ ମଟନ୍ ମସଲା ଟିକେ ପକାଇଲି। ତାକୁ ଭଲସେ କଷି ନେଲି ମାଂସ ମସଲା ସହିତ। ତାପରେ ଦେଖନ୍ତୁ, ମସଲାକୁ କଷିବା ଯେମିତିକା ତେଲ ମସଲାରୁ ବାହାରିଯିବ, ସେତେ ପର୍ଯ୍ୟନ୍ତ ଆମେ ମସଲାକୁ କଷି ଚାଲିବା। ବହୁତ 15 ମିନିଟ୍ ଆମେ ମସଲାକୁ ଭଲସେ କଷିବା। ଯେତେ କଷିବେ ସେତେ ଭଲ ହିଁ ତା'ର ଟେଷ୍ଟ ଆସେ। ଦେଖନ୍ତୁ, ଏଠି ପୁରା ଭଲସେ ପୁରା କଷି ହେଇଗଲାଣି ମସଲା, ପୁରା ତେଲ ସବୁ ଉପରକୁ ବାହାରିଗଲାଣି। ଏବେ ମୁଁ ତା ଦେହରେ ଗୋଳେଇକି ରଖିଥିଲି ଯେଉଁ ମଟନ୍କୁ ତା ଭିତରେ ଦେବି। ତାପରେ ଭଲସେ ତାକୁ ଟିକେ ଗୋଳେଇ ଦେବି। କିଛି ସମୟ ତାକୁ କଷିବା ଏମିତିକା, ବେଶୀ ପୁରା ଲୋ ଫ୍ଲେମ୍ରେ ମାନେ ତାକୁ କଷିବେ ଗ୍ୟାସ୍ରେ। ମୁଁ ଆଜି ଚୁଲିରେ ରୋଷେଇ କରିନି, ମୁଁ ଆଜି ଗ୍ୟାସ୍ରେ ହିଁ ରୋଷେଇ କରିଛି। ବେଶୀ ସମୟ କଷିବେନି ଫାର୍ଷ୍ଟ ଟାଇମ୍, କାହିଁକିନା ମଟନ୍ ଯେହେତୁ ଏଇ ମାନେ କଷିଲେ ସେଇଟା ଟାଣ ହେଇଯାଏ। ତାକୁ ଟିକେ ଢାଙ୍କିଦେବା ଆମେ, ଘୋଡ଼ଣୀ ଖୋଲିକି 15 ମିନିଟ୍ ପରେ ଘୋଡ଼ଣୀ ଖୋଲିଦେବେ। ଖୋଲିକି ତାକୁ ପୁଣି ଟିକେ ଏପଟ ସେପଟ କରିଦେବେ। ଦେଖନ୍ତୁ ଏଠି ମଟନ୍ରେ ଯେତିକି ପାଣି ଥିଲା ସବୁ ବାହାରିଗଲାଣି ପାଣି। ମାନେ ମଟନ୍ରେ ସେ ପାଣିଟାକୁ ଆପଣଙ୍କୁ ପୁରା କଷିକି ମାରିବା ପାଇଁ ପଡ଼ିବ, ନହେଲେ ସେଇଟା ପୁରା ସ୍ମେଲ୍ ଗୋଟେ କେମିତି ଆସେ, ତ ସେ ସ୍ମେଲ୍ଟା ହିଁ ଆସିବନି। ତାପରେ ଆମେ ଘୋଡ଼ଣୀ ଦେଇଦେବା। ପୁଣି 15 ମିନିଟ୍ ପରେ ପୁଣି ଆଉ ଥରେ ଘୋଡ଼ଣୀ ଖୋଲିବେ। ଦେଖନ୍ତୁ ଏଠି ପାଣି ବି ମାନେ ମଟନ୍ରେ ଯେତିକି ପାଣି ବାହାରିଥିଲା ସେ ସବୁ ପାଣି ସବୁ ମାନେ ଶୁଖିଗଲାଣି। ଏବେ ମଟନ୍ଟା କଷି ହେଇଗଲାଣି ଭଲସେ। ଦେଖନ୍ତୁ ପୁରା ଭଲସେ କଷି ହେଇଗଲାଣି। ବେଶୀ ମୁଁ ମସଲା ୟୁଜ୍ କରିନି, କାହିଁକିନା ଯେମିତି ଆମେ ଗାଁରେ ପ୍ରସ୍ତୁତି କରନ୍ତି ସେମିତି ହିସାବରେ ମୁଁ ପ୍ରସ୍ତୁତି କରିଛି। ତ ଆମେ ଏଠି ଗରମ ପାଣି ରଖିଥିବା, ମଟନ୍ରେ ଆମେ ଗରମ ପାଣି ହିଁ ଦେବା। ତ ଗରମ ପାଣି ଦେଲି, ଯେହେତୁ ମାଂସ ମୋର ସିଝିଗଲାଣି ଭଲସେ, ଗରମ ପାଣି ଦେଲି। କିଛି ସମୟ 5 ମିନିଟ୍ ମୁଁ ତାକୁ ଫୁଟେଇ ଦେବି। ଦେଖନ୍ତୁ ଭଲସେ ଫୁଟି ହେଇଗଲାଣି। ଭଲ ଭାବରେ ଫୁଟିଗଲା। ମୁଁ ତାପରେ ବନ୍ଦ କରିଦେଲି, କାହିଁକିନା ଫୁଟିଗଲାଣି ଭଲସେ। ତାପରେ ଉପରେ ଗରମ ମସଲା କିଛି ପକେଇ ମୁଁ ଢାଙ୍କିଦେଲି। ତାପରେ ବାସ୍ ଏବେ ଆମର ପ୍ରସ୍ତୁତ ହେଇଗଲା ବାରିପଦା ଷ୍ଟାଇଲ୍ ମଟନ୍। ଆପଣମାନେ ନିଶ୍ଚୟ ଟ୍ରାଏ।